you. ଏବେ ଆସିଲା ବଡ଼ ଖବର। ଏପ୍ରିଲ 4 ଯାଏ ବଢ଼ିଲା ଲକଡାଉନ। ଶନିବାର, ରବିବାର ସବୁ ବନ୍ଦ। ଭିଡ଼ିଓ ଶୀଘ୍ର ଦେଖନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଦେଶର ଅନେକ ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଛି। ଏହାକୁ ନଜରରେ ରଖି ମହାରାଷ୍ଟ୍ରରେ ପୁଣି ଫେରିଛି ଲକଡାଉନ। ରାଜ୍ୟର ଔରଙ୍ଗାବାଦ ସହରରେ ରାତି 9ଟାରୁ ସକାଳ 7ଟା ଯାଏ ଲକଡାଉନ ଲଗାଯାଇଛି। ଏହା ସହ ପ୍ରତି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ଲକଡାଉନ ହେବ। ମିଳିଥିବା ସୂଚନା ଅନୁସାରେ, ଏପ୍ରିଲ ମାସ 4 ତାରିଖ ଯାଏ ସୀମିତ ଲକଡାଉନ ରହିବ। କେବଳ ଜରୁରୀ ସେବା ଜାରି ରହିବ। ସେହିପରି ଔରଙ୍ଗାବାଦ ନଗରପାଳିକାର ଅଧ୍ୟକ୍ଷ କୁମାର ପାଣ୍ଡେୟ କହିଛନ୍ତି ଯେ ମାସ୍କ ନ ପିନ୍ଧିଲେ ଲୋକଙ୍କଠାରୁ ଜରିମାନା ନିଆଯିବ। ଏବେ ସୁଦ୍ଧା ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଲାଗୁଛି। ମହାରାଷ୍ଟ୍ରରେ କରୋନା ଭାଇରସର ସଂକ୍ରମଣ ବଢ଼ିବାରେ ଲାଗିଛି। ବୁଧବାର ହିଁ 13,659ଟି ନୂଆ ମାମଲା ସାମ୍ନାକୁ ଆସିଥିଲା। ଏହା ସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 22,52,057ରେ ପହଞ୍ଚିଛି। ଆହୁରି ମଧ୍ୟ ଗୋଟିଏ ଦିନରେ 54 ଜଣ ଆକ୍ରାନ୍ତ ଜୀବନ ହାରିଛନ୍ତି। ରାଜ୍ୟରେ ଶେଷ ଥର ପାଇଁ ଅକ୍ଟୋବର 8 ଦୈନିକ ସଂକ୍ରମଣ 13,395 ଥିଲା। ଏହାପରେ ମାମଲାରେ ହ୍ରାସ ପରିଲକ୍ଷିତ ହୋଇଥିଲା। ବୁଧବାର 9913 ଜଣ ସୁସ୍ଥ ହୋଇଥିବା ବେଳେ ଆରୋଗ୍ୟ ଲାଭ କରିଥିବା ଆକ୍ରାନ୍ତଙ୍କ ସଂଖ୍ୟା 20,99,207ରେ ପହଞ୍ଚିଛି।